ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚିଯାଇଛୁ, ମେଡ଼ିସିନ୍ ତ ନେଇସାରିଲୁ, ବର୍ତ୍ତମାନ ଆସି ଖାଇବା ଜାଗାରେ ପହଞ୍ଚିଯାଇଛୁ। ହ୍ୟାଲୋ, ଦୋସା ଅର୍ଡ଼ର କରିଛୁ, ହ୍ୟାଲୋ ଭିଡ଼ିଓ ସୁଟ କରି ଦେଖିବା ବର୍ତ୍ତମାନ କ୍ୟୁରିଅସ୍ କ'ଣ ହେଉଛି ଦେଖିପାରୁଛୁ। ଏଇଠି ଦେଖନ୍ତୁ ଭାଇମାନେ କେକ୍, ମୁଁ ଆପଣଙ୍କୁ ହୃଦୟରୁ ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବହୁତ ଜଲ୍ଦି ମୁଁ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସିଛି ଆପଣଙ୍କ ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଶାଢ଼ୀ ଦୋକାନ। ଚାଲ, ଆପଣ ତ ଜାଣିଛନ୍ତି କାଲି ଜାଗର ଶାଢ଼ୀ ପାଚଲି ନେବା, ଆଉ ଘରକୁ ଯିବା, ଘରେ ଯାଇ ବ୍ଲଗ୍ ଆଣିବା। ଚାଲ, ଆଉ ଏଠି କେଉଁଠି ବସିକି ଖାଉଛି ଦେଖ, କି ଖାଉଛୁ ଲୋକ କହିଦେ। ପୁରୀ ନା ରୁଟି? ଦେଖୁଥିବା କେଉଁଠି କେମିତି ଥଣ୍ଡା ଜ୍ୱରରେ ଦେହ ଟିକେ ଭାଇ ମାନେ ହାଲିଆ ହେଇଛି ତାର। ବର୍ତ୍ତମାନ ଆମେ ମାନେ ଖାଇବାକୁ ବ୍ୟସ୍ତ, ବାପ ଝିଅ ବସିକି ଆମେ ଟିକେ ଖାଉଛୁ। ଶିଙ୍ଗାଣି ପାରୁନି, ଭଲ ହେଇଗଲା ତାଙ୍କ ଜ୍ୱର, ଭଲ ହେଇଛି, ଭଲ କଥା, ଭଲ ହେଇଛି, ସୁନ୍ଦର କଥା, ଅତି ସୁନ୍ଦର।